ପୁଣି ଥରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା' ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଲା ମହାନଦୀର ବନ୍ୟା ଜଳ। ହୀରାକୁ ଜଳଭଣ୍ଡାରରେ ଗେଟ୍ ଖୋଲାଥିବା ସାଙ୍ଗକୁ ଦୁଇଦିନର ଲଗାଣ ବର୍ଷା ହେତୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ବନ୍ୟା ଜଳ ଯଦିଓ ମାଆଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି, ତେବେ ଉପର ମୁଣ୍ଡରେ ବର୍ଷା ନଥିବାରୁ ଆଉ ଅଧିକ ପାଣି ନ ଆସିବା ନେଇ ବଡ଼ମ୍ବା ତହସିଲଦାର ତଥା ଦେବୋତ୍ତର ଅଧିକାରୀ ଶାଶ୍ୱତ ରଞ୍ଜନ ଦାସ କହିଛନ୍ତି। ଯଦି ମାଆଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ, ତେବେ ମାଆଙ୍କ ମନ୍ଦିର ପାଖରେ ଥିବା ମାଆଙ୍କ ଚଳନ୍ତି ପ୍ରତିମାକୁ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର କରିବା ପାଇଁ ପୂଜକ ସମିତି ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଥିବା ସହ ଅସ୍ଥାୟୀ ଗୃହରେ ମାଆଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ହୁଏ ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।